ଆମର ଏଇଟା ଭିଗାର୍ଡ଼ର ଗୋଟେ CSR କାର୍ଯ୍ୟକ୍ରମରେ ଆମେ 1000 ଟ୍ରି ଗ୍ରୀନ୍ ସିଟି ସ୍ମାର୍ଟ ସିଟିରେ ଆମେ ପ୍ଲାନ୍ କରିଛୁ ପ୍ଲାଣ୍ଟେସନ୍ କରିବୁ ଆପଣଙ୍କର ଫ୍ରୁଟ୍ ଗଛ ଏବଂ ଅଲଗା ଆପଣଙ୍କର ସେଡ଼୍ ଦେବା ପାଇଁ ଗଛ ସେଇ ଗଛ ଆମେ ଭୁବନେଶ୍ୱରରେ ଓଡ଼ିଶା ରାଉଜିଂ ଫାଉଣ୍ଡେସନ୍ BMCର କୋଲାବୋରେସନ୍ରେ ଆମେ 1000 ଗଛ ଆମେ ପ୍ଲାଣ୍ଟେସନ୍ କରିବୁ ପ୍ଲାନିଂ ଅଛି ଆମେ ସେଥିପାଇଁ ସାର୍ ଆମେ ଆଗରୁ ଲଗାଉଥିଲୁ ଗଛ ଏ ବର୍ଷ ଆମେ ଗୋଟେ NGO ଯେଉଁଟା ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ତାଙ୍କୁ ଆମେ 3 ଇୟର୍ସ ଏଗ୍ରିମେଣ୍ଟ କରିଛୁ ସେ ଯେମିତି ଗଛକୁ 3 ଇୟର୍ସ ମାନେ ପାଣି ଦେବେ ସାର ଦେବେ 3 ବର୍ଷ ସେ ଗଛକୁ ଆଉ ତତ୍ତ୍ୱାବଧାନ କରିବେ ଆମେ ବି ଛୋଟ ଗଛ ନୁହଁ ବଡ଼ ମିନିମମ୍ 5 ଫିଟ୍ ହାଇଟ୍ ଗଛ ଲଗାଉଛୁ ଯେଉଁଟା ଇଜିଲି ବଢ଼ିପାରିବ ଆପଣଙ୍କର ଏ ଜାଭିୟର ସ୍କୋୟାରରୁ ଲୟଲା ସ୍କୁଲ୍ ପର୍ଯ୍ୟନ୍ତ ଆପଣଙ୍କର ରହିଛି କଳିଙ୍ଗ ବିହାର କଳିଙ୍ଗ ନଗର ପ୍ଲସ୍ ଆପଣଙ୍କର ପୋଲିସ ଆକାଡେମୀରେ ଆମେ ଫ୍ରୁଟ୍ ଗଛ ପ୍ଲାଣ୍ଟେସନ୍ ପ୍ଲାନିଂ ଅଛି ଫାର୍ଷ୍ଟ ପ୍ଲେସ୍ 1000 ଆମେ ଅଲଗା ଯେଉଁ ଲାଷ୍ଟ 3 ଇୟର୍ସରେ ସାର୍ଙ୍କର 25,000 ଟୋଟାଲ୍ ଆମ ପ୍ଲାନିଂ ଅଛି ବର୍ତ୍ତମାନ PPP ମୋଡ଼ରେ ଆମର ଯେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଚଳିତ ବର୍ଷ ଆମେ ବିଭିନ୍ନ ଅନୁଷ୍ଠାନକୁ ସବୁ ଦାୟିତ୍ୱ ଦେଇଛୁ ଏବଂ ଯେଉଁ ରାଇଜିଂ ଯେଉଁ ଓଡ଼ିଶା ରାଇଜିଂ ଫାଉଣ୍ଡେସନ୍ ଯେଉଁ ଅଛି ଆମର ଭିଗାର୍ଡ଼ କମ୍ପାନୀ ମିଶିକିରି ଯେଉଁ ପ୍ଲାଣ୍ଟେସନ୍ ଆଜି କରୁଛନ୍ତି ସେ ପ୍ଲାଣ୍ଟେସନ୍ ଆମର ସେମାନେ 3 ବର୍ଷ ମେଣ୍ଟେନ୍ କରିବେ ଆମେ ଯେଉଁଠି ଆମର ପ୍ଲାଣ୍ଟେସନ୍ ହୋଇଛି ଅବହେଳା ନଜରକୁ ଆସୁଛି ସେଠି ଆମ ଭୁବନେଶ୍ୱର ମ୍ୟୁନିସିପାଲିଟି ତରଫରୁ ମଧ୍ୟ ଆମେ ତା'ର ଯତ୍ନ ନେଉଛୁ ଆମର ଯୋଡ଼େ ଟ୍ୟାଙ୍କର ମଧ୍ୟ ପ୍ରତିବର୍ଷ ବୁଲି ବୁଲିକି ପାଣି ଦେଉଛନ୍ତି ଯେତେବେଳେ ସ୍କାର୍ସିଟି ୱାଟର୍ ରହୁଛି ତେଣୁ ଆମେ ଏବେ ମଧ୍ୟ ଯତ୍ନ ନେଉଛୁ ଗଛର ଏ ବର୍ଷ BMC ତରଫରୁ କୌଣସି ଗଛ ଆମେ ଅଳ୍ପ ଗଛ ଲଗାଇଛୁ ଆମର ଯେଉଁ MCC ଅଛି ଏବଂ ଆମର ଯେଉଁ କାର୍ଯ୍ୟାଳୟ ସବୁ ଅଛି ସେଠାରେ ଲଗାଇଛୁ କିନ୍ତୁ ବାହାରେ ଆମେ ବିଭିନ୍ନ ଅନୁଷ୍ଠାନକୁ ଦେଇଛୁ ଦାୟିତ୍ୱ ସେମାନେ ଗଛ ଲଗାଇବା ପାଇଁ PPP ମୋଡ଼ରେ ଗଛ ଲଗାଇବା ପାଇଁ ଦେଇଛୁ ଆମେ ଏ ବର୍ଷ 2000 ଗଛ ଲଗାଇ ସାରିଲୁଣି ଏ ବର୍ଷ ଏଇ ଯେଉଁ 1000 ଗଛ ଏବେ ଆଜି ଲାଗିବ ଟୋଟାଲ 3000 ଗଛ ହୋଇଯିବ ଆମର ଯେଉଁ ମଗା ପ୍ରୋଜେକ୍ଟଟା ମେକିଂ ଓଡ଼ିଶା ଗ୍ରୀନ୍ ଏଗେନ୍ ସେଇ ପ୍ରୋଜେକ୍ଟଟା 5 ବର୍ଷୀୟ ପ୍ରୋଜେକ୍ଟ ଯେଉଁଥିରେ କି ଏଇନେ ଫାର୍ଷ୍ଟ ଫେଜ୍ରେ ଭିଗାର୍ଡ଼ର ସପୋର୍ଟ ଦ୍ୱାରା ଆମେ ମାନେ 1000 ଗଛ ଲଗାଇବୁ ଫାର୍ଷ୍ଟ ଫେଜ୍ରେ କିନ୍ତୁ ଆଗାମୀ ଦିନଗୁଡ଼ିକରେ ଆମେ ମାନେ 25,000 ଗଛ ଲଗାଇବା ପାଇଁ ପ୍ରୋଗ୍ରାମ୍ ଦ୍ୱାରା ନିଶ୍ଚିତ କରାଯାଇଛି ତ ଆମର ଯେଉଁ ଷ୍ଟ୍ରାଟେଜି ଅଛି ଗୁଡ଼ାଏ ଭଲେଣ୍ଟିୟର୍ସ ଆମେ ମାନେ ଏନରୋଲ୍ କରୁଅଛୁ ଯେଉଁମାନେ କି ମାନେ ଗ୍ରୀନ୍ ସିଟି ପାଇଁ କମିଟମେଣ୍ଟ ଅଛନ୍ତି ତ ଆମର ଭଲେଣ୍ଟିୟର୍ସ ଆରାଉଣ୍ଡ 100 ଅଛନ୍ତି ଅଲରେଡ଼ି ଆଉ ଆମେ ଆହୁରି ଭଲେଣ୍ଟିୟର୍ ଏନରୋଲ୍ କରୁଅଛୁ ଆଗାମୀ ଦିନ ଗୁଡ଼ାକରେ ଗୁଡ଼ାଏ କଲେଜ ସହିତ ଆମେ ପାର୍ଟନରସିପ୍ କରୁଅଛୁ ତା ସହିତ ଆମମାନଙ୍କର ଯେଉଁ ଟେକ୍ନିକାଲ ଆଡ଼ଭାଇଜର ଅଛନ୍ତି ଆମମାନଙ୍କର ୟାଙ୍ଗର ସାର୍ ସେ ମଧ୍ୟ ଆମକୁ ସେ ଜଣେ IFS ରିଟାୟାର୍ଡ଼ ସେ ଏହି ପ୍ରୋଗ୍ରାମକୁ ମାନେ ଲିଡ଼୍ କରୁଛନ୍ତି ତଦ୍ୱାରା ଏଇ ଯେଉଁ ଗଛ ଲଗାଉଛୁ ତାହା ମାନେ ଇମ୍ପୋର୍ଟାଣ୍ଟ ନୁହଁ ତାକୁ କିପରି ମେଣ୍ଟେନାନ୍ସ କରିବୁ ସେଇଥିପାଇଁ ଆମମାନଙ୍କର ଟେକ୍ନିକାଲ ଲୋକ ଅଛନ୍ତି ସେ ଆମମାନଙ୍କୁ ଇନପୁଟ୍ ସଦାବେଳେ ଦିଅନ୍ତି